जय श्री राधे कृष्ण। नमस्कार। वेरी वेरी स्वीट मॉर्निंग। 3rd July संडे आषाढ़ शुक्ल चतुर्थी अच्छी विनायक चतुर्थी गौरी गणेश चतुर्थी कहुए। चतुर्थी तिथि आपण कालसर्प पूजा करें। चतुर्थी तिथि आप गणेश भगवान को पूजा करें। चतुर्थी तिथि अधिपति होंगे गणेश। आपण आज ओंग गणपत नम जप करूँ। गुप्त नवरत्र चली सहित शुक्ल पक्ष चतुर्थी अच्छी। आप संकल्प नड़िया बसई पारे जहाद्वारा कि आप कौन विश जी चाहते सब विघ्न बाधा विघ्न दूर हो गणेश पाखे नड़िया बसा जाए। आड़े आप सिंदूर लगे सालुकना गुड़े ओं गंग गणपत नम कहीकि 108 कि 9 जपिकी गणेश पाखे भगवान पाखे रखी पूजा भी करें। आज रविवार अच्छी। रविवार आपे सूर्य भगवान को पूजा करेंगे स्पेशल किसी चाहते मो विषय आग को कह। सूर्य उदय समय 5:12 सूर्यास्त 6:29। आज शुभ समय 7:01 9:40 30 2:55 40 47 6:26 संध्या 7:52 यही समय किसी भी कार्य करें। आज राहु काल 4:40 6:26 काल बेला 11:50 8:29 12 बेला 10:12 11:50 यही समय शुभ कार्य करूँ ना। आज मूला खाइबा स्वास्थ्य पक्षे क्षतिकारक। आज जो मान जन्मदिन ईश्वर आपण को कल्याण करूँ। आपण सर्वदा विष्णु भगवान को पूजा करूँ। अनेक बाधा विघ्न दूर हम। आज विद्यार्थी मानक कि जो मैंने स्टूडेंट अच्छा कि स्पेशल आपंकी करी स्टूडेंट मैंने फास्ट मन रखु आपण जो समय लाइफ स्टूडेंट अच्छा से समय गोटे तपस्या करूडेन्ट समय हूँ तपस्या। तपस्वी लोक कौन करती साधारण जीवन जापन करती भगवान का कार्य लीन था सरल जीवन जापन करती कले से माने भगवान का कम लीन रे जदि लग्जरीयस लाइफ करेंगे भगवान कम बाधा आसो सेमती आपणकर कम हो विद्या अर्जन ये भी गोटे तपस्या। जदि सरल जीवन जापन करेंगे विद्यार टाइम दे पारे जदि न करेंगे सरल जीवन जापन न करेंगे साधारण लाइफ जब मेन्टेन न करेंगे जदि किसी लग्जरीयस करेंगे विद्या आपण को ठीक भाव हम ना बाधा आसब। आपण से कि एक तपस्वी भाई स्टूडेंट लाइफ को करूँ तपस्या फल सिद्धि लाभ हम ताले जदि सिद्धि चाहते ताले निश्चय करेंगे। किसी पिला कहते हैं आम इंटरेस्ट होनी पढ़ापी कि आम कौन करू इंटरेस्ट हूँ निजे ही निजक पोस्ट करेंगे निजक निजे जब हेल्प कर पारना गोटे साधारण प्रिंसिपल जदि निजे को निजे भी हेल्प कर पारना बाहर लोक केमती करेंगे से ये लजिक्रे के भी हेल्प कर पारे भगवान भी करेणु तो आप ट्राए करूँ जे मत माइंड को प्यार से कहीकि ना धमकी कहीकि चुप कर मत पढ़िया को अच्छी ये कहले भी बहुत रिएक्ट हुए सहित निजकर शुभ समय पढ़ले बहुत भल हम जदि आपणकर माइंड को टायर्ड कर दौंट अनलाइन बहुत रोचे अननेसेसरी करूँ काम कि फ्रेंड सहित गपुच्च माइंड टायर्ड हो जाए माइंड रोटे तो कैपासीटी अच्छी ना अनलिमिटेड तो पावर नाजे से सब बड़े कर माइंड को जब अलग दिगरे टायर्ड करदे भी आप भल भाव पढ़ी पारे ना तेणु माइंड को बहुत रेस्ट दरकार सफिसीयंट शोवा ता सहित पॉजिटिव थिंकिंग करिबा नेचर सहित रहिबा आ पढ़ापाई कि आप सब मनरे प्लानिंग करेंगे कले आपण प्लानिंग को सक्सेस हाँपाई कि नेचर भितर नेचर हेल्प करें जी पाठ पढ़ा छड़ा अलग को प्लानिंग करेंगे से दिगरे आपत जी तेना सब जी आप विद्या सहित कनेक्ट रेल विद्या बहुत आपणकर निश्चय से दिगरे इंटरेस्ट आसपर विद्या गृहर अधिपति हेले सरस्वती माँ गणेश भगवान ये दुजन को भी पूजा करेंगे। ता सहित प्रति राशि गोटे प्रॉपर घर अच्छी से घर सहित से घर रिलेटेड विद्या घर अच्छी से रिलेटेड आप कार्य आक्टिविटीज कले आपणकर विद्यार सक्सेस हम ता मुझे रविवार स्पेशल आपण मानक कह। मेष राशि। मेष राशि आपणकर विद्या घर आज तो दिन बहुत भल अच्छे किंतु मु आज विद्या उपरे बहुत भल भाव कह चाहिए।
मेष राशि आपणकर विद्याघर अधिपति जी होंगे पंचम घर, पंचम घर अधिपति हेले रवि नारायण हायर स्टडी घर होंगे जे कि आपणकर बृहस्पति घर धनु घर होणु रवि आ बृहस्पति आशीर्वाद आपन को दरकार। ये दुटा ये दुई ग्रह हूँ ग्रहराज एणु बृहस्पति बहुत भल ग्रह आप हायर स्टडी जी मन दे बहुत भल कर बहुत सफलता आपन को मिल आपण कौन करती बेले बेले जिदी करती एणु विद्यार सफलता पाया कि रेगुलर सूर्य गायत्री पढ़े सूर्य को पूजा करेंगे गायत्री मंत्र पाठ करेंगे सहित विष्णु सहस्रनाम शुणे आ गए आपण सूर्यर लकेट धारण करें टिके गोल्ड भी बॉडी रे रखिबे आ गुरु को किछि सेवा करिबे गुरुवार दिन आपण विष्णु भगवान को किछि हळदिया जिनस अर्पण करिबे निजे केसर तिलक लगेबे केसर खीर मध्य पीबे सूर्य किरण रे किछि समय बसिकि योगा करिबे ए सबो कार्य कले आपण को आ रुद्राक्ष होउछि एकमुखी आ पंचमुखी रुद्राक्ष धारण करि परिबे विद्या रे सफलता पाइन कि। वृष राशि आपणकर विद्या घर रो अधिपति हेले हायर स्टडी लोअर स्टडी प्राइमरी स्टडी घर अधिपति बुध हेले हायर स्टडी हेले शनि भगवान हेले तेणु बुध हेले फाइनेंस रिलेटेड शनि एडमिनिस्ट्रेटिव रिलेटेड से आप एडमिनिस्ट्रेटिव और फाइनेंस रिलेटेड बेस जॉब करती आपणकर कैरियर को बुद्धि कि बुध हूँ विष्णु भगवान आपण साग पर बहुत खाए सहित ओम बुम बुधाई नाम जप करेंगे शनि भगवान को राशि लड्डू खाइबे आपण अधिक हायर स्टडी बेलू आप बहुत कठिन परिश्रम कर जे करे ताको शनि भगवान को कृपा प्राप्ति होता है। आपणकर खाद्य हूँ राशि लड्डू खाइबे लवंग खाइबे अंला खाइबे आपण चारिमुखी आठमुखी चारिमुखी सातमुखी रुद्राक्ष धारण करेंगे राम भगवान को मध्य स्पेशली पूजा करेंगे हनुमान भगवान को ये सब पूजा कले आपण की भल रु नॉर्थ दिग को जिते व्यवहार करेंगे आपण की बहुत भल रेषराशि मैंने आपड़ पढ़ला बेले नॉर्थ दिग को किंबा ईशान कोण से बसिक पाठ पढ़े। मिथुन राशि आपणकर विद्याघर मेन विद्याघर अधिपति हेले शुक्र आपण हायर स्टडी घर अधिपति हेले शनि भगवान एणु जितेले लोअर पाठ करूचंती आपण को शुक्र होउचंती सब लग्जरियस रिलेटेड कार्य ऑनलाइन सब ऐसाराम ए दिन सरे जदि आपण डाइवर्ट हो गले फोन सहित कनेक्ट अधिक हो गले ताले विद्या रे हम्पर हम फोन को जदि कंट्रोल करिवे ताले बहुत भल लिटरेचर दिगरे भल करिवे फाइनेंस दिगरे भल करिवे सोसाइटी पाई कि ग्रुप रे काम करिवा सब बैंक दिग हो नले सॉफ्टवेयर हो किछि भी एडमिन दिगरे भी करिवे विभिन्न दिग बहुत पूरा सो मेनी कैरियर अछि आपण जो कैरियर करंतु मो सेटा रा आंसर दोनी आपण कैरियर केमती भल हबो सेति पाई कि रेगुलर शुक्र को आ शनि को आपण को संतुष्ट करिया को अछि। शुक्र कि आपण टिके थंडा जिनस खाई मीठा दही खाइबे आपण शुक्र तार भोर उठिया को पड़ो शुक्र तारा जितेबले थांती सेतेले आपण भोर उठिले बहुत भल हबो तापर अधिक परिश्रम करिवे राशि लड्डू खाइबे आपण सातमुखी रुद्राक्ष छमुखी रुद्राक्ष धारण करिवे गणेश भगवान को पूजा करिवे माँ सरस्वती को मध्य पूजा करिवे। आपण कर्कट राशि आपणों पर आपणकर विद्याघर अधिपति चंद्रमा जितेबले आपणकर माइंड को चेंज करेंगे इमोशन को कंट्रोल करेंगे आपण कैरियर भल करेंगे आपण साइकोलॉजी किसी मन अस्तित्व एनी माइंड को कंट्रोल कला भाया सब पाठ मेडिकल हो कि ए दिगरे आपण कैरियर भल करेंगे। आउे हायर स्टडी होधिपति हेले बृहस्पति बृहस्पति हूँ शिक्षा स्वास्थ्य दिगरे मैनेजर सब हाई
ହାଇଲେବୁଲର କାମ ଯେଉଁଗୁଡ଼ା ସବୁ ଅଛି, ଗୁରୁ ଟାଇପ୍ର କାମ ସବୁ ଆପଣ ସେଥିରେ ଭଲ କରିବେ। ତାପରେ ପାଣି ରିଲେଟେଡ୍ ବି କ୍ୟାରିୟର ବି ହେଇଥାଏ ଆପଣଙ୍କର। ଆପଣ ଗୁରୁ ଚାନ୍ଦ୍ରୀ ଯୋଗ, ଏଇଟା ହେଉଛି ବହୁତ ଭଲ ଯୋଗ ହେଉଛି କ୍ୟାରିୟରରେ ସକ୍ସେସ୍ ହେବା ପାଇଁ। କି କ୍ଷୀର ହଳଦୀ ପିଇବେ, କ୍ଷୀର ହଳଦୀରେ ସ୍ନାନ କରିବେ, ଦୁଇମୁଖୀ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣିବେ, ଠିକ୍ ସମୟରେ ଗାଧେଇବେ ଆଉ ରାତି ଅନିଦ୍ରା ହେବେ ନାହିଁ, ମାଆଙ୍କର ଟିକେ ସେବା କରିବେ। ଏସବୁ କାର୍ଯ୍ୟ କଲେ ବିଦ୍ୟାରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଆପଣ କିଛି ବିଷ୍ଣୁ ଭଗବାନଙ୍କୁ କେବେ କେବେ ଆପଣ ଏକାଦଶୀ ଦିନ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ବି ପୂଜା କରିପାରିବେ। ସିଂହ ରାଶି ଆପଣଙ୍କର ବିଦ୍ୟାଘରର ଅଧିପତି ହେଲେ, ଫାଷ୍ଟ ହେଲେ ବୃହସ୍ପତି। ଆପଣଙ୍କର ହାୟର ଷ୍ଟଡି ଘରର ଅଧିପତି ହେଲେ ମଙ୍ଗଳ। ଆପଣ ବିଦ୍ୟାରେ ସକ୍ସେସ୍ ହେବା ପାଇଁକି ବୃହସ୍ପତିଙ୍କର ମଙ୍ଗଳଙ୍କର ରିମେଡ଼ି କରିବେ। ତାହେଲେ ହାୟର ଷ୍ଟଡିକୁ ଯିବେ, ବୃହସ୍ପତି ମଙ୍ଗଳ ହେଲେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବେ, ତା ସହିତ ଆପଣ ହନୁମାନଙ୍କୁ ମଧ୍ୟ ଭଗବାନଙ୍କୁ ପୂଜା କରିବେ। ସୂର୍ଯ୍ୟଙ୍କର ଗାୟତ୍ରୀ ରେଗୁଲାର ପାଠ କରିବେ, ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଆପଣ ତମ୍ବା ପାତ୍ରରେ କିଛି ଜଳ ରଖିବେ, ଆଉ ତା ଦେହରେ ତମ୍ବା କଏନ୍ ପକାଇ ପାରନ୍ତି, ନହେଲେ ମାଟି ପାତ୍ରରେ ତମ୍ବା କଏନ୍ ପକାଇ ପାରିବେ, କିମ୍ବା ତମ୍ବା ପାତ୍ରରେ ଜଳ ପିଇବେ, ତା ଦେହରେ କିନ୍ତୁ ହଳଦୀ ପକାଇବେ। ଆପଣଙ୍କୁ ତିନିମୁଖୀ, ଏକମୁଖୀ ଆଉ ପାଞ୍ଚମୁଖୀ ରୁଦ୍ରାକ୍ଷ ବହୁତ ଭଲ ରହିବ, ବିଦ୍ୟାରେ ସଫଳତା ପାଇଁକି ଧାରଣ କରିପାରିବେ। ଆପଣ ସବୁବେଳେ ପୂର୍ବ ଦିଗକୁ ମୁଖ କରିକି ବସିବେ, ତମ୍ବାର ଗୋଟିଏ ଲକେଟ୍ ପକାଇ ପାରିବେ, ତମ୍ବାର କଡ଼ିଆ ପକାଇ ପାରିବେ, କିମ୍ବା ତମ୍ବା କିଛି ସୁନା ମିଶାଇକି ରିଙ୍ଗ କରିକି ରିଙ୍ଗ ଫିଙ୍ଗର୍ରେ ପିନ୍ଧିପାରିବେ। ରବିବାରକୁ ବହୁତ ମାନିବେ, ରବିବାରରେ ଆପଣ ଭେଜିଟେରିଆନ୍ ହେବାକୁ ଟ୍ରାଏ କରିବେ। ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରିବେ, ସୂର୍ଯ୍ୟ ନମସ୍କାର ରେଗୁଲାର କଲେ ଆଉ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ବିଦ୍ୟାରେ ବହୁତ ସଫଳତା ଆପଣଙ୍କୁ ମିଳିବ। କନ୍ୟା ରାଶି ଆପଣଙ୍କର ପାଇଁ ବିଦ୍ୟାଘରର ଅଧିପତି ହେଲେ ଶନି ଭଗବାନ। ଆପଣ ରେଗୁଲାର କିଛି ରାଶି ଖାଇବେ, ଲବଙ୍ଗ ଖାଇବେ, ପରିଶ୍ରମ ବହୁତ ମଧ୍ୟ କରିବେ। ଆପଣଙ୍କର କିଛି ଲୁହାର ଡଙ୍ଗା କଣ୍ଟା କିମ୍ବା ଲୁହାର କଏନ୍ ପିନ୍ଧିପାରିବେ, ଲୁହାର କିଛି କଡ଼ିଆ ମଧ୍ୟ ଧାରଣ କରିପାରିବେ। ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ହାୟର ଷ୍ଟଡି ହେଉଛନ୍ତି ଯିଏକି ଆପଣଙ୍କର ଶୁକ୍ର, ଏଣୁ ଫାଇନାନ୍ସ ଦିଗରେ ବି ବହୁତ ବଢ଼ିଆ କାମ କରିଥାନ୍ତି, ଆକାଉଣ୍ଟିଂ ଏସବୁ ଦିଗରେ। ସେଥିପାଇଁ କି ଆପଣ ଲକ୍ଷ୍ମୀ ମାଆଙ୍କୁ ପୂଜା କରିପାରିବେ, ମା ସରସ୍ୱତୀଙ୍କୁ ବି ସ୍ପେଶାଲ ଆପଣ ବିଦ୍ୟାଘର ଅଧିପତି ସରସ୍ୱତୀ ମା, ସରସ୍ୱତୀ ମାଆଙ୍କୁ ପୂଜା କରିବେ, ସରସ୍ୱତୀ ଯନ୍ତ୍ର ମଧ୍ୟ ପୂଜା କରିବେ, ଓଙ୍ଗଇଂ ସରସ୍ୱତୀ ନାମ ରେଗୁଲାର ଚାଣ୍ଟିଂ କରିବେ, ଲେମ୍ବୁ ଜଳ ପିଇବେ, ଅଁଳା ମଧ୍ୟ ପିଇବେ। ଆପଣ ଟିକେ ମା ଘାସରେ ଖାଲି ପାଦରେ ମଝିରେ ମଝିରେ ଚାଲିବେ, କାରଣ ବେଳେବେଳେ ଡିପ୍ରେସ୍ ହେଇଯାଆନ୍ତି, ରାଗ ଚିଡ଼ା ବହୁତ ଆସିଥାଏ। ଅଁଳା, ପୋଦିନା, ପାଳଙ୍ଗ, ଆଲବରା ଏଗୁଡ଼ା ସବୁ ଖାଇବେ, ଉତ୍ତର ଦିଗରେ ଷ୍ଟଡି କରିବେ। ତୁଳା ରାଶି ଆପଣଙ୍କର ପ୍ରାଇମେରୀ ଷ୍ଟଡିର ଅଧିପତି ହେଲେ ଯିଏକି ଶନି ଭଗବାନ, ସେଥିପାଇଁ କି ଆପଣ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ତା ସହିତ ରାଶି ଲଡ଼ୁ ଖାଇବେ, ସରସ୍ୱତୀ ମାଆଙ୍କୁ ପୂଜା କରିବେ। ଆପଣଙ୍କର କ୍ୟାରିୟର ହେଉଛି ବିଜନେସ୍ରେ ବହୁତ ଭଲ କରିଥାନ୍ତି, ସଫ୍ଟୱେୟାର ମଧ୍ୟ କରିଥାନ୍ତି, ଶିକ୍ଷା ଦିଗରେ ଆପଣ କ୍ୟାରିୟର କରିଥାନ୍ତି, ବହୁତ ପ୍ରକାର ଡିପ୍ଲୋମାଟିକ କାର୍ଯ୍ୟକୁ କରିପାରିବେ। ଆପଣ ସଫ୍ଟୱେୟାର ବିଭିନ୍ନ ଯେଉଁ ବି ଦିଗରେ କାର୍ଯ୍ୟ କରନ୍ତୁ, କ୍ୟାରିୟର ପଢ଼ିବା ପାଇଁକି ଆପଣ ଯେତେବେଳେ ହାୟର ଷ୍ଟଡିରେ ଆପଣ ଆସୁଛନ୍ତି ସେତେବେଳେ ଆପଣ ଚାରିମୁଖୀ ରୁଦ୍ରାକ୍ଷ ଆଉ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଗଣେଶ ଭଗବାନଙ୍କୁ ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ଆପଣ ଯେଉଁଠି ପଢ଼ୁଛନ୍ତି ସେ ଜାଗାରେ ଆପଣ କାଠ ଜିନିଷରେ କିମ୍ବା ଷ୍ଟିଲ୍ ଜିନିଷରେ ବସିପାରିବେ, ଆଉ ପଢ଼ା ଟେବୁଲ ପାଖରେ କିଛି ଲୁଣ କିମ୍ବା ଗଙ୍ଗା ଜଳ ମଧ୍ୟ ରଖିବେ, ଚନ୍ଦନ ବହୁତ ବ୍ୟବହାର କରିବେ। ବିଛା ରାଶି ଆପଣଙ୍କର ପ୍ରାଇମେରୀ ଷ୍ଟେଜ୍ର କ୍ୟାରିୟରର ଅଧିପତି ହେଉଛନ୍ତି ବୃହସ୍ପତି। ଯେତେବେଳେ ପାଠ ପଢ଼ିବେ ସେତେବେଳେ ଆପଣ କେଶର ତିଲକ ଲଗାଇ ପାରିବେ, କେଶର ଖାଇପାରିବେ, କିମ୍ବା ଆପଣ ପଢ଼ା ଟେବୁଲ ପାଖରେ କିଛି ଟେବୁଲ କ୍ଲଥ୍ର ୟେଲୋ କଲର୍ ବ୍ୟବହାର କରିପାରିବେ। ଆପଣ ହାୟର ଷ୍ଟଡିର ଅଧିପତି ହେଲେ ଚନ୍ଦ୍ରମା, ଏଣୁ ଆପଣ ମନସ୍ତତ୍ତ୍ୱ, ପାଣି ରିଲେଟେଡ୍, ସଫ୍ଟୱେୟାର ରିଲେଟେଡ୍, କିଛି ମ୍ୟାନେଜର, ଶିକ୍ଷା, ସ୍ୱାସ୍ଥ୍ୟ ଏ ଦିଗରେ ମଧ୍ୟ
କରିପାରିବେ, ଏଇ ଫିଲ୍ଡରେ ମଧ୍ୟ କ୍ୟାରିୟର କରିପାରିବେ। ତା ସହିତ ବହୁତ ଦିଗ ଅଛି କରିପାରିବେ, ସେଥିପାଇଁ କି ଆପଣ ପାଣି ସଫିସିଏଣ୍ଟ ପିଇବେ। ଯେଉଁଠି ପଢ଼ୁଛନ୍ତି ସେଇ ଜାଗାରେ ତମ୍ବା ପାତ୍ରରେ କିଛି ଜଳ ବି ରଖିବେ। ଆପଣ ରେଗୁଲାର ଓଁ ନମଃ ଶିବାୟ ଜପ କରିବେ, ଓଁ ନମଃ ଭଗବତେ ବାସୁଦେବାୟ ନମଃ ଜପ କରିବେ। ଗୋଟେ ପାତ୍ରରେ, ମାଟି ପାତ୍ରରେ ଲୁଣ ଟିକେ ଲାଲ ସାଲୁକନାରେ ଗୁଡ଼େଇକି ରଖିପାରିବେ। ଆପଣ ରୁଦ୍ରାକ୍ଷ ପିନ୍ଧିବା ସହିତ ରେଗୁଲାର ଟ୍ରାଏ କରିବେ ଜଲ୍ଦି ଶୋଇକି ଜଲ୍ଦି ଉଠିବା ପାଇଁକି। ଲେଟ୍ରେ ଆଉ ଆଟଲିଷ୍ଟ ରବିବାର, ଆପଣଙ୍କର ମେନ୍ କ୍ୟାରିୟର ଘରର ଅଧିପତି ହେଲେ ରବିନାରାୟଣ, ରବିବାର ଦିନ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଯେବେ ହାବିଟ୍ ହେଇଯିବ ଆପଣ ଉଦୟ ପୂର୍ବରୁ ଉଠିବା, ସେବେଠାରୁ କ୍ୟାରିୟରର ଗ୍ରୋଥ୍ ହେବ। ସୂର୍ଯ୍ୟଙ୍କ ଲକେଟ୍ ଧାରଣ କରିପାରିବେ ଆପଣ ମଧ୍ୟ। ଧନୁରାଶି, ଆପଣଙ୍କର ପ୍ରାଇମେରୀ ଷ୍ଟେଜ୍ର ଅଧିପତି ହେଲେ ମଙ୍ଗଳ। ପାଠ ପଢ଼ିଲା ବେଳେ ଆପଣ ସବୁ ପ୍ରାକ୍ଟିକାଲ କାମ କରିବାକୁ ଚାହାନ୍ତି, ଲେଖିବାକୁ ପସନ୍ଦ କରନ୍ତି ନାହିଁ, ବହୁତ ହଙ୍ଗାମା କରିଥାନ୍ତି। ଆପଣ ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ପଢ଼ୁଛନ୍ତି, ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ତମ୍ବା ପାତ୍ରରେ ପାଣି ପିଇବେ, ତା'ର ଟିକିଏ ହଳଦୀ ପକାଇକି। ଆପଣଙ୍କର ହାୟର ଷ୍ଟଡ଼ିର ଅଧିପତି ହେଲେ ସୂର୍ଯ୍ୟନାରାୟଣ, ସେଥିପାଇଁ କି ହାଇ ଲେଭୁଲର ଶିକ୍ଷା ସ୍ୱାସ୍ଥ୍ୟ ସହିତ ଆପଣ ବିଭିନ୍ନ ମ୍ୟାନେଜମେଣ୍ଟରେ ମାର୍କେଟିଂରେ ବହୁତ ବଢ଼ିଆ କ୍ୟାରିୟର କରିଥାନ୍ତି, ଟିକେ ଆଡ଼ମିନ୍ ରିଲେଟେଡ଼୍ ମଧ୍ୟ କାମ କରିଥାନ୍ତି। ସେଥିପାଇଁ କି ଆପଣ ତମ୍ବା ଆଉ ସୁନାର ମିଶ୍ରଣରେ କିଛି ଧାତୁ ପାଖରେ ରଖିପାରିବେ, ସୂର୍ଯ୍ୟଙ୍କୁ ରେଗୁଲାର ପୂଜା କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ଏକମୁଖୀ ପାଞ୍ଚମୁଖୀ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ଆପଣଙ୍କ ପାଇଁ କି କ୍ୟାରିୟର ଭଲ ରହିବ ଆଉ ପାଠରେ ମଧ୍ୟ ସଫଳତା ପାଇବେ। ମକର ରାଶି, ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଲେ ଶୁକ୍ର। ଆପଣ ସଫ୍ଟୱେୟାର ଫାଇନାନ୍ସ ଏ ଦିଗରେ ବହୁତ ଭଲ କରିପାରିବେ, ବ୍ୟାଙ୍କରେ ବହୁତ ବ୍ୟାଙ୍କ ଦିଗରେ ମଧ୍ୟ ବହୁତ ଜବ୍ ବି କରିଥାନ୍ତି। ଯାହା ବି ହେଉ, ଆପଣ ଯେଉଁ ଦିଗକୁ ଯାଆନ୍ତୁ, କ୍ୟାରିୟର ପ୍ରାଇମେରୀ ଷ୍ଟେଜ୍ରେ ଯଦି ଅଛନ୍ତି, କ୍ୟାରିୟରକୁ ଭଲ କରିବା ପାଇଁ କି ଓଁ ଐଂ ସରସ୍ୱତୀ ନମଃ ଜପ କରିବେ, ସରସ୍ୱତୀଙ୍କର ଯନ୍ତ୍ର ପୂଜା କରିବେ, ଆପଣ ମିଠା ଦହି ଶୁକ୍ରବାରରେ ଖାଇବେ, ଗୋ ସେବା କରିବେ। ହାୟର ଷ୍ଟଡ଼ି ଯେତେବେଳେ ଆସିଯାଉଛନ୍ତି, ଆପଣଙ୍କର ହାୟର ଷ୍ଟଡ଼ିର ଘରର ଅଧିପତି ହେଲେ ବୁଧ। ତୁଳସୀ ଅଁଳା ପାଳଙ୍ଗ ପୋଦିନା ବୁଧବାର ଖାଇବେ, ବିଷ୍ଣୁ ସହସ୍ର ନାମ ଶୁଣିବେ, ଆପଣ ଉତ୍ତର ଦିଗରେ ମୁଖ କରିକି ବସିକି ପାଠ ପଢ଼ିବେ, ଆପଣଙ୍କ ପାଇଁ କି ବହୁତ ପାଠରେ ସଫଳତା ମିଳିବ। ମକର ରାଶି, ଆପଣଙ୍କ ପାଇଁ କି ରୁଦ୍ରାକ୍ଷ ହେଉଛି ଚାରିମୁଖୀ, ପିନ୍ଧିପାରିବେ ଚାରିମୁଖୀ ଛଅମୁଖୀର ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। କୁମ୍ଭ ରାଶି, ଆପଣଙ୍କର ବିଦ୍ୟାଘରର ଅଧିପତି ପ୍ରାଇମେରୀ ଷ୍ଟେଜ୍ର ଅଧିପତି ବୁଧ, ତେଣୁ ଆପଣ ଟ୍ରାଏ କରିବେ ଯେ ସବୁବେଳେ କ'ଣ କରନ୍ତି, ଆପଣ ଲାଷ୍ଟକୁ ପଢ଼ିବେ, ଲାଷ୍ଟକୁ ଲେଖନ୍ତି, ଟିକିଏ ଆଗରୁ ଅପ୍ ଟୁ ଡେଟ୍ କରିବାକୁ ଟ୍ରାଏ କରନ୍ତୁ। ଅଁଳା ତୁଳସୀ ଆଲବରା ଏସବୁ ଖାଇବେ, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ ଆଉ ଛଅମୁଖୀ ରୁଦ୍ରାକ୍ଷ, ହାୟର ଷ୍ଟଡ଼ି ହେଉଛି ଆପଣଙ୍କର ଛଅମୁଖୀ। ଆପଣ ଶିକ୍ଷା, ବଡ଼ ବଡ଼ କମ୍ପାନୀରେ କାମ କରିବା ଏ ଦିଗରେ କ୍ୟାରିୟର କରିପାରନ୍ତି, ବିଜନେସ୍ କାଉନ୍ସିଲିଂ ଏସବୁ କାର୍ଯ୍ୟ ମଧ୍ୟ କରିପାରିବେ, ସଫ୍ଟୱେୟାର ମଧ୍ୟ କାମ କରିପାରନ୍ତି, ଆପଣଙ୍କୁ ଗୁରୁ ହେବାକୁ ମଧ୍ୟ ପସନ୍ଦ ଥାଏ, ସବୁ ଫ୍ୟୁଚର ରିଲେଟେଡ଼୍ ବହୁତ ୟୁନିକ୍ କାମ କରିବାକୁ ପସନ୍ଦ କରିଥାନ୍ତି। ଏହି ଦିଗରେ ଭଲ ହେବା ପାଇଁ କି ଆପଣ ଛଅମୁଖୀ ଆଉ ଚାରିମୁଖୀର ରୁଦ୍ରାକ୍ଷ ଧାରଣ କରିପାରିବେ, ସରସ୍ୱତୀ ମାଆଙ୍କୁ ପୂଜା କରିବେ। ଆପଣ ଶନିବାର ଦିନ ଟ୍ରାଏ କରିବେ ଯେ ବହୁତ ଜଲ୍ଦି ଆପଣ ଉଠିବା ପାଇଁ କି, ଶନିବାର ଦିନ ଆପଣ କିଛି ଫିଜିକାଲି ଏକ୍ସରସାଇଜ୍ ମଧ୍ୟ କରିବେ, ପୁସ୍ତକ ଯେତେ ପଢ଼ିବେ ସେତେ ଆପଣଙ୍କ ପାଇଁ କି ବହୁତ ସକ୍ସେସ୍ ମିଳିବ। ଆପଣଙ୍କର ମନ୍ତ୍ର ହେଉଛି ଓଁ ଐଁ ସରସ୍ୱତୀ ନମଃ ଜପ କରିବେ, ଆପଣ ରୁଦ୍ରାକ୍ଷ ଛଅମୁଖୀ ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ, ଯଦି ଅଧିକ ହାୟର ଚାହୁଁଛନ୍ତି ଚାରିମୁଖୀ ପିନ୍ଧି ତା ସହିତ ସାତମୁଖୀ ମଧ୍ୟ ରୁଦ୍ରାକ୍ଷ ଧାରଣ କରିପାରିବେ। ମୀନ ରାଶି, ଆପଣଙ୍କର ବିଦ୍ୟାଘରର ଅଧିପତି ହେଲେ ଚନ୍ଦ୍ରମା, ବହୁତ ଇମୋସନ୍ ଥାଆନ୍ତି, ଆପଣ ସଫିସିଏଣ୍ଟ ପାଣି ପିଇବେ, ଉତ୍ତର ଦିଗକୁ ମୁହଁ କରିକି ଉତ୍ତର ଦିଗରେ ବସିକି ପାଠ ପଢ଼ିବେ, ଠିକ୍ ସମୟରେ ଗାଧେଇବେ। ଆପଣଙ୍କର ହାୟର ଷ୍ଟଡ଼ିର ଅଧିପତି ହେଉଛନ୍ତି ଯିଏକି ମଙ୍ଗଳ, ଆପଣ ଯେତେବେଳେ ଟେକ୍ନିକାଲ କିମ୍ବା କୌଣସି
ଫିଲ୍ଡରେ ଯେତେବେଳେ ଆପଣ ଯେଉଁ କ୍ୟାରିୟର କରନ୍ତୁ, ବିଦ୍ୟାରେ ସଫଳତା ପାଇଁ କି ଆପଣ ରୂପା ଆଉ ତମ୍ବାର କିଛି ମିଶାଇକି ରିଙ୍ଗ ପିନ୍ଧିପାରିବେ, ରିଙ୍ଗ ଫିଙ୍ଗରରେ ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ମଧ୍ୟ ପୂଜା କରିବେ। ଓଂ ଗଣପତି ନମଃ ଚତୁର୍ଥୀ ତିଥିରେ 108 ଥର ଜପ କରିବେ। ଆପଣ ଘାସରେ ମାଟିରେ ଚାଲିବେ, ବର୍ଷା ଜଳ ମଝିରେ ମଝିରେ ସମୁଦ୍ର ପାଣିରେ ସ୍ନାନ ମଧ୍ୟ କରିବେ, ଆପଣଙ୍କୁ ବିଦ୍ୟାରେ ସଫଳତା ମିଳିବ। କ୍ଷୀର ହଳଦୀ ରେଗୁଲାର ପିଇବେ, ଆପଣ ବେଳେବେଳେ ଐଶାନ କୋଣରେ ମଧ୍ୟ ବସି ପଢ଼ିବେ, ପରୀକ୍ଷା ସମୟକୁ ଉତ୍ତର ଦିଗରୁ ମୁଖ କରିକି ପାଠ ପଢ଼ିଲେ ଆପଣଙ୍କୁ ବିଦ୍ୟାରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ସ୍ପେଶାଲି ଦୁଇମୁଖୀ, ପାଞ୍ଚମୁଖୀ ଆଉ ତିନିମୁଖୀ ରୁଦ୍ରାକ୍ଷ ବିଦ୍ୟାରେ ସଫଳତା ପାଇଁକି ସାହାଯ୍ୟ କରିବ। ରବିବାରକୁ ସୁନ୍ଦର କରିବା ପାଇଁକି ଆପଣ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଗୁଡ଼ କିଛି ଜଳ ଆଜି ପିଅନ୍ତୁ, ସୂର୍ଯ୍ୟ ନମସ୍କାର ମଧ୍ୟ କରନ୍ତୁ, ପିତାଙ୍କୁ କିଛି ହେଲ୍ପ କରନ୍ତୁ, ସେବା ବି କରନ୍ତୁ। ଓଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।